नमस्कार फ्रेंड्स, ए वीडियो रे आपण माने जानिबा को पाइबे कि आपण किपरि पेपरलेस नुवा पान कार्ड पई ऑनलाइन रे आवेदन करि परिबे, एति पई पूरा प्रोसेस कोन रहिछि। देखंथु फ्रेंड्स, आपण को कोनोसे भी डॉक्यूमेंट अपलोड करिया पई पडिबो नै, आपण पेपरलेस रे नुवा पान कार्ड पई ऑनलाइन रे आवेदन करि परिबे। तेनो चालन ता डेरी करिबा रे वीडियो को स्टार्ट करि नेबा। आपण ए वीडियो को प्रथम रु शेष पर्यंत देखिबे, स्टेप बाय स्टेप प्रोसेस आपण को जणैछि। आपण ए वीडियो देखि सारे परे निज मोबाइल फोन किबा कंप्यूटर लैपटॉप साइज रे पेपरलेस रे नुवा पान कार्ड पई ऑनलाइन रे आवेदन करिपरिबे। वीडियो स्टार्ट करिबा किंतु ता पूर्व आपण मानको कहि रखे, जदि आपण माने आम चैनल नुवा अटंती, आम चैनल को एपर्यंत सब्सक्राइब करिनांती, आपण चाहिले आम चैनल को सब्सक्राइब करिपरिबे, जदि चाहुचोती आम चैनल रे एबले इन्फॉर्मेटिव वीडियो देखिया पई। देखंतु एथिपे आपण को सर्वप्रथमे आपण को मोबाइल फोन हो किबा कंप्यूटर रे जेकोनसी ब्राउजर रे से गूगल ओपन करै पई पडिबो। जदि आपण मोबाइल फोन रे पान कार्ड आवेदन करै पई चाहुचोती, थ्री डॉट ऊपर क्लिक करी डेस्कटॉप साइट को प्रथम ओपन करि लियंतु। या परे गूगल रे सर्च करिवे NSDL, आपण NSDL लेखि सर्च करि नेबे। देखंतु आपण NSDL सर्च कला परे इतु सेकंड वेबसाइट आस्तु लेखा जाइछि। देखंतु वेबसाइट नेम अछि www.onlineservices.nsdl.com। एटि देखंतु लेखा जाइथिबो ऑनलाइन पान एप्लीकेशन NSDL, एयर उपरे क्लिक कर नियंतु। आर उपरे क्लिक कला परे एमेदार होम पेज ओपन हो जाउछि। उपरे एटि लेखा जाइछि टैक्स इन्फॉर्मेशन नेटवर्क ऑफ इनकम टैक्स डिपार्टमेंट, एटे लिखा जाए ऑनलाइन पान एप्लीकेशन। देखो ये जो सब डिटेल्स मागुच्छे से डिटेल्स को आपन किपरि सटिक भाव में फिलअप करेंगे भरवे। वीडियो को आपन शेष पर्यंत ध्यान दे देखु था, प्रथम आराम रे वीडियो को शेष पर्यंत देखि नियंतु। यापर आपर मोबाइल फोन किंवा कंप्यूटर लैपटॉप साइज रे ऑनलाइन आपन सहजरे नुआ पान कार्ड पई पेपरलेस पान कार्ड पई आवेदन करेंगे। देखो फास्ट रही एप्लीकेशन टाइप ये सिलेक्ट करूँ। आपड़ चाहिए एटारे आपर पान कार्ड जो कौन बरणी भूल अच्छे करेक्शन करेंगे। आज आम जानूचे आप किप नुआ पान कार्ड पई आवेदन करेंगे। ये जो लिखा जाए न्यू पान इंडियन सिटीजन फॉर्म 49A, यार उपरे क्लिक करूँ। तापर कैटेगरी प्लीज सिलेक्ट उपरे क्लिक करेंगे। ये इंडिविजुअल सिलेक्ट करनीपर आपको आप्लिकेंट इनफर्मेशन भरिया पड़ो। फास्ट रही टाइटल, ये टाइटल उपरे क्लिक करूँ। ये श्री श्रीमती कुमारी रही आप जहाँ सिलेक्ट करनीपर देखो आपको लास्ट नेम सरनेम देवाक पड़ो। ये जगह आपंकर टाइटल टी भरी जमीक आम टाइटल प्रधान, मुझे प्रधान भरली कारण ये मागे कि लास्ट नेम सरनेम। आप प्रथम टाइटल भरी निपर आप्लिकांट फास्ट नेम आप टाइप कर दिखाँ। चलत आम ये फास्ट नेम टाइप करने जदि आप्लिकांट मिडिल नेम अच्छे मिडिल नेम ये भरी दिखाँ। जदि मिडिल नेम नहीं ब्लांक छाड़ दिंतर आप्लिकांट डेट अफ बर्थ आपको सिलेक्ट करा पड़ो। यठार डेट अफ बर्थ सिलेक्ट करनी यापर आपको इमेल आई टाइप करा पड़ो। आपर एलईडी इमेल आईड को टाइप कर दिखाँ। चलते आम इमेल आई टाइप कर नौचे। इमेल आई टाइप कर सारे आपको ये मोबाइल नंबर को भरवा को पड़ो। आपर आधार कार्ड सहित जो मोबाइल नंबर अच्छे से मोबाइल नंबर देते बेटर हम। चलते आप मोबाइल नंबर भरी दूचे। यापर जो फांका घर अच्छी फांका घर टिक मार्क लगातु। तापर जो कापचा कोड लिखा जाए आपको ब्लांक भरी नि कापचा कोड भरी सारे एटे सबमिट उपरे क्लिक करूँ। चलते आम सबमिट उपरे क्लिक कर ना। सबमिट उपरे क्लिक कला कि समय लोडिंग नब आप अपेक्षा करूँ। यापर देखो नेक्स्ट पेज ओपन हो जो लिखला कि वी थैंक यू फर यूजिंग ऑनलाइन पान आप्लिकेशन सर्विस प्रोटेन। देखो ये लिखी कि योर रिक्वेस्ट सक्सेसफुल रजिस्टर्ड विथ टोकन नंबर। ये आपको गोटे टोकन नंबर मिल जाऊँगी। आपने टोकन नंबर को कॉपी कर पारे कि नोट्रे लिखि निपर आप कंटिन्यू विथ पान आप्लिकेशन फॉर्म जो लिखी तले ये कंटिन्यू विथ पान आप्लिकेशन फॉर्म उपरे क्लिक करूँ। यापर किस समय पेज टी प्रोसेसिंग नब। यापर एक नुआ पेज ओपन होठार देखु ये तीन टी ऑप्शन अच्छी। फास्ट ऑप्शन रही कि सबमिट डिजिटली थ्रू ई केवाईसी एंड ई साइन पेपरलेस। आम आज जानूचे आपड़ किपर पेपरलेस नुआ पान कार्ड पर आवेदन करेंगे, जो कि आपको कौन सी डॉक्यूमेंट अपलोड करा पड़ो ना। आपड़ डिजिटली एटारे पान कार्ड पर आवेदन करेंगे। ई साइन ई केवाईसी प्रोसेस कंप्लीट करें। आउ दुईट ऑप्शन अच्छी, गोटे हूँ सबमिट स्कैंड इमेज थ्रू ई साइन। आपड़ ई साइन जरिए कौन करेंगे ना आपंकर इमेज को स्कैन कर पान कार्ड पर आवेदन करेंगे। आउ गोटे रही फॉरवर्ड एप्लीकेशन डॉक्यूमेंट फिजिकली आप फिजिकली डॉक्यूमेंट जरिए पान कार्ड पर आवेदन करेंगे। आम चाहूँ ये पेपरलेस पान कार्ड आवेदन करवा ये गोले रहा दिंतु। तापर तलू को स्कोर करूँ। एटार देखु आपको ये मागे कि आपंकर आधार लास्ट फोर डिजिट नंबर मागे। आपड़े आप आधार कार्ड शेष चारिट अंक ये भरी निपर लिखी कि आई हियर बाय एग्री दैट माय फोटोग्राफ आज अवेलेबल इन आधार आल बी प्रिंटेड ऑन द पैन कार्ड। देखो ये आपको कौन से फोटोग्राफ अपलोड करने पड़ो नहीं। जदि ये एस उपरे क्लिक करेंगे आपंकर आधार कार्ड जो फोटो अच्छी पैन कार्ड में से फोटो आसीज। जदि आप नो उपरे क्लिक करेंगे आपको फोटो ये अपडेट करने पड़ो। आम ये एस उपरे क्लिक करुचे आधार सहित जो फोटो अच्छी से फोटो आम पैन कार्ड आसीज। तापर एटर रही कि नेम आज पर आधार। देखो ये कौन सी डिटेल्स आपको भरवाक पड़ो ना। आपंकर आधार कार्ड जो डिटेल्स अच्छे से डिटेल्स अनुसार आपंकर पान कार्ड आसीज। एटार बास खाली आपको जेंडर सिलेक्ट करने पड़ो। ये आप जेंडर सिलेक्ट करेंगे मेल फिमेल सिलेक्ट करेंगे जहाँ थे। यापर तलू को स्कोर करूँ।
ଦେଖନ୍ତୁ ଏଠି ଆପଣଙ୍କୁ ଫାଦର୍ସ ନେମ୍ ଭରିବାକୁ ପଡ଼ିବ, ଆପଣଙ୍କର ଫାଦରଙ୍କର ବାପାଙ୍କର ପ୍ରଥମେ ଲାଷ୍ଟ ନେମ୍ ବା ସର୍ ନେମ୍ ଭରି ନିଅନ୍ତୁ। ସେ ଜାଗାରେ ଆପଣ ପ୍ରଥମେ ଟାଇଟେଲ୍ଟି ଭରିବେ, ଏହାପରେ ତାଙ୍କର ନେମ୍ଟି ଭରି ନିଅନ୍ତୁ, ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ଚାହିଁଲେ ମାଆଙ୍କ ନାମ ଭରିପାରିବେ, ଅପ୍ସନାଲ୍ ରହିଛି। ତାପରେ ରହିଛି କି ପ୍ୟାରେଣ୍ଟସ୍ ନେମ୍ ଟୁ ବି ପ୍ରିଣ୍ଟେଡ୍ ଅନ୍ ଦି ପାନ୍ କାର୍ଡ଼, ଆପଣ ଯଦି ଚାହୁଁଛନ୍ତି ପାନ୍ କାର୍ଡ଼ରେ ଆପଣଙ୍କର ବାପାଙ୍କର ନାମ ରହୁ ଏଗୁଲି ଉପରେ କ୍ଲିକ୍ କରିବେ ଫାଦର୍ସ ନେମ୍ ଜାଗାରେ, ଯଦି ଚାହୁଁଛନ୍ତି ମଦର୍ସ ନେମ୍ ମାଆଙ୍କର ନେମ୍ ରହୁ ଏଗୁଲି ଉପରେ କ୍ଲିକ୍ କରି ମାଆଙ୍କର ନାମ ମଧ୍ୟ ପାନ୍ କାର୍ଡ଼ରେ ରଖିପାରିବେ, ଆମେ ଚାହୁଁଛେ ଫାଦର୍ଙ୍କର ନେମ୍ ରହୁ। ତାପରେ ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି, ଚେକ୍ କରିନେବେ। ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଅଲଗା ଗୋଟେ ନୂଆ ପେଜ୍ ଓପନ୍ ହୋଇଯିବ। ଏଠି ପ୍ରଥମେ ରହିଛି ସୋର୍ସ ଅଫ୍ ଇନକମ୍, ଆପଣଙ୍କର ଇନକମ୍ କ'ଣ ଏଠି ଆପଣ ସିଲେକ୍ଟ କରିପାରିବେ, ଏଠି ମୁଁ ନୋ ଇନକମ୍ ଉପରେ କ୍ଲିକ୍ କରୁଛି। ଏହାପରେ ଦେଖନ୍ତୁ କୌଣସି ବି ଏଠି ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବନି, ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠି ବାସ୍ ଖାଲି ଆପଣ କଣ୍ଟ୍ରି କୋଡ଼ ସିଲେକ୍ଟ କରିବେ, ଏଠି ଇଣ୍ଡିଆ ସର୍ଚ୍ଚ କରିନେବେ, ଏଠାରେ ଆସିଯିବ କଣ୍ଟ୍ରି କୋଡ଼ ଏଠାରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଏଠି ଆପଣଙ୍କର ମୋବାଇଲ ନମ୍ବର, ଟେଲିଫୋନ୍ ନମ୍ବର ସୋ କରୁଥିବ, ଇମେଲ୍ ଆଇଡ଼ି ସୋ କରୁଥିବ, ତଳକୁ ସ୍କ୍ରୋଲ୍ କରିବେ, ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଅନ୍ୟ ଏକ ପେଜ୍ ଓପନ୍ ହୋଇଯିବ, ଏଠି ଆପଣଙ୍କୁ ଏରିଆ କୋଡ଼, ଏଓ ଟାଇପ୍, ରେଞ୍ଜ କୋଡ଼, ଏଓ ନମ୍ବର ମାଗୁଥିବ, ଏ ଆଡ୍ରେସ୍ ଆପଣ କିପରି ପାଇବେ, ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠି ଯେଉଁ ଲେଖିଛି ଇଣ୍ଡିଆନ୍ ସିଟିଜେନ୍ସ, ଏ ଗୋଲେଇ ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରି ନିଅନ୍ତୁ, ଆମର ଷ୍ଟେଟ୍ ଯେହେତୁ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରି ନେଉଛେ, ତେବେଳେ ଆପଣ ଓଡ଼ିଶା ସର୍ଚ୍ଚ କରିବେ, ଏଠି ଓଡ଼ିଶା ଆସିଯିବ, ସିଲେକ୍ଟ କରି ନିଅନ୍ତୁ। ଦେଖନ୍ତୁ ଏହାପରେ ଆପଣଙ୍କୁ ସିଟି ସିଲେକ୍ଟ କରିବା ପାଇଁ ପଡ଼ିବ, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସୋ କରୁଥିବ, ସିଟି ସୋ କରୁଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଆପଣଙ୍କର ଏଠି ଏରିଆ କୋଡ଼ ଏଠି ଆସିବ, ତଳେ ସୋ କରିବ, ଏଠି ଗୋଲେଇ ଉପରେ କ୍ଲିକ୍ କରି ନିଅନ୍ତୁ, ଏଠାରେ ଉପରକୁ ଏଠି ସ୍କ୍ରୋଲ୍ କରିବେ, ଦେଖିପାରିବେ ଏରିଆ କୋଡ଼, ଆପଣଙ୍କର ଏଓ ଟାଇପ୍, ରେଞ୍ଜ କୋଡ଼, ଏଓ ନମ୍ବର ଭରି ହୋଇଯାଇଥିବ, ଅଟୋମେଟିକ୍ ଏଠି ସିଲେକ୍ଟ ହୋଇଥିବ, ତଳକୁ ଏଠାରେ ସ୍କ୍ରୋଲ୍ କରନ୍ତୁ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଅନ୍ୟ ଏକ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ ଏହାପରେ ଡିକ୍ଲାରେସନ୍ ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ, ଏଠି ହିମସେଲ୍ଫ ହରସେଲ୍ଫ ଉପରେ ସିଲେକ୍ଟ କରି ନିଅନ୍ତୁ। ତାପରେ ଏଠି ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟି ପକାଇ ଦିଅନ୍ତୁ, ବା ଭିଲେଜ୍ ନେମ୍ଟି ଟାଇପ୍ କରି ନିଅନ୍ତୁ। ଏହାପରେ ଏଠି ଡେଟ୍ ସୋ କରୁଥିବ, ସବୁ ଡିଟେଲ୍ସ ଆଉ ଥରେ ଚେକ୍ କରି ନିଅନ୍ତୁ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଅନ୍ୟ ଏକ ପେଜ୍ଟି ଓପନ୍ ହୋଇଯିବ। ଏଠି ଆପଣଙ୍କୁ ଆଧାର କାର୍ଡ଼ର ଫାଷ୍ଟ 8ଟି ଅଙ୍କ ଏଠି ଟାଇପ୍ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ ଆପ୍ଲିକାଣ୍ଟଙ୍କ ନେମ୍ ପୁରା ସୋ କରୁଥିବ, ଡିଟେଲ୍ସ ଏଠି ସୋ କରୁଥିବ, ଏଠି ତଳକୁ ସ୍କ୍ରୋଲ୍ କରିବେ, ତଳକୁ ସ୍କ୍ରୋଲ୍ କରି ଚାଲନ୍ତୁ, ଏଠି ଆପଣ ସବୁ ଡିଟେଲ୍ସ ଦେଖିପାରିବେ, ଯେଉଁ ସବୁ ଡିଟେଲ୍ସ ଆପଣ ଭରିଲେ, ଡିଟେଲ୍ସ ଫର୍ମ ଫିଲଅପ୍ କଲେ, ଡିଟେଲ୍ସ ଆପଣ ଦେଖି ଚେକ୍ କରି ନିଅନ୍ତୁ। ଯଦି ସବୁ କିଛି ଡିଟେଲ୍ସ ଠିକ୍ ଦେଇଛନ୍ତି, ବିବରଣୀ ଠିକ୍ ଦେଇଛନ୍ତି, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯଦି କୌଣସି ବିବରଣୀ ଭୁଲ ରହିଯାଇଛି, ଆପଣ ଏଡିଟ୍ ଉପରେ କ୍ଲିକ୍ କରି ତାକୁ ଏଡିଟ୍ କରିପାରିବେ। ଯଦି ୱାନ୍ସ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି ଆଉ ତାକୁ ଏଡିଟ୍ କରିପାରିବେ ନାହିଁ, ତ ଆଉ ଥରେ ଚେକ୍ କରି ନିଅନ୍ତୁ। ତାପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ କିଛି ଲୋଡିଂ ନେବ, ଏବେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଆପଣ ପେମେଣ୍ଟ କରିପାରିବେ, ଚାଲନ୍ତୁ ଆମେ ଏଠି ପେମେଣ୍ଟ କରିବା, ଯେଉଁ ଲେଖିଛି ଅନଲାଇନ୍ ପେମେଣ୍ଟ ଥ୍ରୁ ପେଟିଏମ୍, ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କ ଏବଂ ଡିମାଣ୍ଡ ଡ୍ରାଫ୍ଟ, ଆପଣ ଯେଉଁ ଜରିଆରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଏଠି ସିଲେକ୍ଟ କରିବେ। ଏଠି ଆମେ ସିଲେକ୍ଟ କରୁଛେ ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କ, ତଳକୁ ଏଠି ସ୍କ୍ରୋଲ୍ କରିବେ। ଦେଖନ୍ତୁ ଏଠି ଆପଣଙ୍କୁ 106.90 ଏଠି ଆପଣଙ୍କର ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଏଠି ଆଇ ଏଗ୍ରି ଦି ଟର୍ମ ଅଫ୍ ସର୍ଭିସ୍ ଯେଉଁ ଗୋଲେଇ ଅଛି, ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ, ଏହାପରେ କିଛି ସମୟ ଲୋଡିଂ ନେବ, ତାପରେ ଅନ୍ୟ ଏକ ପେଜ୍ ଓପନ୍ ହୋଇଯିବ। ଏଠି ପେ କନଫର୍ମ ଉପରେ କ୍ଲିକ୍ କରନ୍ତୁ, ପେ କନଫର୍ମ ଉପରେ କ୍ଲିକ୍ କଲା ପରେ ଏମିତି ବିଲ୍ ଡେସ୍କୁ ଆପଣ ରିଡାଇରେକ୍ଟ ହୋଇଯିବେ। ଏଠାରେ ଚାହିଁଲେ ଦେଖନ୍ତୁ ଆପଣ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ, ୱାଲେଟ୍, କ୍ୟାସ୍ କାର୍ଡ଼, କ୍ୟୁଆର୍ କୋଡ଼, ୟୁପିଆଇ, ଏହି ଜରିଆରେ ଆପଣ ପେମେଣ୍ଟ କରିପାରିବେ। ଏଠି ଆମେ କ୍ୟୁଆର୍ କୋଡ଼ ସିଲେକ୍ଟ କରୁଛେ, ଆପଣ ଯେଉଁ ଜରିଆରେ, ଯେଉଁ ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ପେମେଣ୍ଟ କରିପାରିବେ। ଚାଲନ୍ତୁ ଆମେ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛେ, କିଛି ସମୟ ପ୍ରୋସେସିଂ ନେବ, ତାପରେ ଆପଣଙ୍କର ଏଠି ପେମେଣ୍ଟ ପେଜ୍ଟି ଓପନ୍ ହୋଇଯିବ। ଏଠି ମୁଁ ଯେହେତୁ ସ୍କାନ୍ କରିବାକୁ ଚାହୁଁଛି, ଲେଖିଛି କ୍ଲିକ୍ ହିୟର୍ ଟୁ ସ୍କାନ୍, ଆର୍ ଉପରେ କ୍ଲିକ୍ କରି ମୁଁ ସ୍କାନ୍ କରି ପେମେଣ୍ଟ କରିଦେଉଛି। ଦେଖନ୍ତୁ ଯେତେବେଳେ ଆପଣଙ୍କର ପେମେଣ୍ଟ ହୋଇଯିବ, ଏଠି ଆପଣ କେବେ ବି ପେଜ୍କୁ ବ୍ୟାକ୍ କରନ୍ତୁ ନାହିଁ, ଅଟୋମେଟିକ୍ ଏଠାରେ ଦେଖନ୍ତୁ ଲେଖିଛି କି ୱେଟିଂ ଫର୍ ଦି ରେସ୍ପନ୍ସ ଫ୍ରମ୍ ବିଲ୍ ଡେସ୍କ, ଇଟ୍ ମେ ଟେକ୍ ଅପ୍ ଟୁ 1 ମିନିଟ୍, କାଇଣ୍ଡଲି ଡୁ ନଟ୍ ରିଫ୍ରେସ୍ ୟୋର୍ ପେଜ୍ ଅର୍ କ୍ଲୋଜ୍ ଦି ବ୍ରାଉଜର୍, ବ୍ରାଉଜର୍କୁ କ୍ଲୋଜ୍ କରନ୍ତୁ ନାହିଁ କିମ୍ବା ରିଫ୍ରେସ୍ କରନ୍ତୁନି ବା ବ୍ୟାକ୍ କରନ୍ତୁନି, ଅଟୋମେଟିକ୍ ଏଠାରେ ଆସିଯିବ। ଯେମିତି କିଛି ସମୟ ପ୍ରୋସେସିଂ ପରେ ଏଠି ଆପଣଙ୍କର ସୋ କରୁଛି ପେମେଣ୍ଟ ରିସିପ୍ଟ ସୋ କରିବ, ଟ୍ରାନ୍ଜାକ୍ସନ୍ ସକ୍ସେସଫୁଲ୍ ଲେଖିବ, ଏଠାରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏମିତି ନୂଆ ପେଜ୍ଟି ଓପନ୍ ହୋଇଯିବ, ଏଠି ଆପଣଙ୍କର ଅଥେନ୍ଟିକେଟ୍ ଆଧାର, ଆପଣଙ୍କର ଆଧାର ଅଥେନ୍ଟିକେସନ୍ କରିବାକୁ ପଡ଼ିବ, ତଳକୁ ସ୍କ୍ରୋଲ୍ କରିବେ, ଏଠି ଫାଙ୍କା ଘରେ ଯେଉଁ ଫାଙ୍କା ଘର ଅଛି ଟିକ୍ ମାର୍କ ଲଗେଇବେ, ତାପରେ ଏଠି ଅଥେନ୍ଟିକେଟ୍ ଉପରେ କ୍ଲିକ୍ କରିବେ, କିଛି ସମୟ ପ୍ରୋସେସିଂ ନେବ, ଏଠି ଆପଣଙ୍କୁ ଏଠି ଇ କେୱାଇସି କରିବାକୁ ପଡ଼ିବ, ଯେଉଁ ଲେଖିଛି କଣ୍ଟିନ୍ୟୁ ୱିଥ୍ ଇ କେୱାଇସି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏଠି କଣ୍ଟିନ୍ୟୁ ୱିଥ୍ ଇ କେୱାଇସି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର କୁ 1 ଟାଇମ୍ ପାସୱାର୍ଡ ଯିବ, ସେ ଓଟିପିକୁ ଆପଣ ଏହି ଫାଙ୍କା ଘରେ ସଠିକ୍ ଭାବରେ ଭରି ନିଅନ୍ତୁ। ଓଟିପି ଭରି ସାରିବା ପରେ ସବମିଟ୍ ଯେଉଁ ଲେଖିଛି ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏକ ନୂଆ ପେଜ୍ ଓପନ୍ ହୋଇଯାଉଛି, ଏଠାରେ ଆପଣଙ୍କୁ ଇ ସାଇନ୍ କରିବାକୁ ପଡ଼ିବ, ଯେଉଁ ଲେଖିଛି କଣ୍ଟିନ୍ୟୁ ୱିଥ୍ ଇ ସାଇନ୍,
ସେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁ ଫାଙ୍କା ଘର ଅଛି ଫାଙ୍କା ଘରେ ଟିକ୍ ମାର୍କ ପ୍ରଥମେ ଲଗେଇବେ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ ନମ୍ବର ଏଠି ସଠିକ୍ ଭାବରେ ଟାଇପ୍ କରି ନିଅନ୍ତୁ। ଚାଲନ୍ତୁ ଏଠି ଆମେ ଆଧାର ନମ୍ବର ସଠିକ୍ ଭାବରେ ଟାଇପ୍ କରି ନେଉଛେ। ତାପରେ ସାର୍ ଆପଣ ଏଠି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ସେ ମୋବାଇଲ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ ଆସିବ, ସେ ଓଟିପିକୁ ଆପଣ ସଠିକ୍ ଭାବରେ ଭରି ନିଅନ୍ତୁ। ଚାଲନ୍ତୁ ଆମେ ଓଟିପି ଯେଉଁ ଆସିଲା ସଠିକ୍ ଭାବରେ ଭରି ନେବା। ଏହାପରେ ଦେଖନ୍ତୁ ଏଠି ଭେରିଫାଏ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଆପଣ ଭେରିଫାଏ ଓଟିପି ଉପରେ କ୍ଲିକ୍ କଲା ପରେ ଏମିତି ଆକ୍ନୋଲେଜମେଣ୍ଟ ପେଜ୍ଟି ଓପନ୍ ହେଇଯିବ। ଏଠି ଲେଖୁଛି କି ଥ୍ୟାଙ୍କ ୟୁ ଫର୍ ୟୁଜିଂ ଅନଲାଇନ୍ ଫାସିଲିଟି ଫର୍ ପ୍ୟାନ୍ ଆପ୍ଲିକେସନ୍। ଆପଣଙ୍କର ଦେଖନ୍ତୁ ପେପରଲେସ୍ ପାନ୍ କାର୍ଡ଼ଟି ଆପ୍ଲାଏ ହେଇଗଲା। ତଳେ ଲେଖିଛି ଡାଉନଲୋଡ୍ PDF, ଡାଉନଲୋଡ୍ PDF ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଡାଉନଲୋଡ୍ PDF ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସେ PDFକୁ ଓପନ୍ କରିବେ। ଏମିତି ଓପନ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାସୱାର୍ଡ଼ ମାଗିବ, ସେ ପାସୱାର୍ଡ଼ଟି ହେଉଛି ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥ। ଚାଲନ୍ତୁ ଆମେ ଏଠି ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥ ଭରି ନେବା। ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ କିପରି ଏଠି ପାସୱାର୍ଡ଼ ଭରିବେ, ଆପଣଙ୍କର ପ୍ରଥମେ ଡେ, ତାପରେ ମନ୍ଥ, ତାପରେ ଇୟର୍, ଦିନ, ମାସ, ବର୍ଷ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏମିତି ଭରି ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ଏଠି ଡେଟ୍ ଅଫ୍ ବାର୍ଥ ଭରି ପାସୱାର୍ଡ଼ ଜାଗାରେ ସବମିଟ୍ ଉପରେ କ୍ଲିକ୍ କରୁଛେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଅନଲାଇନ୍ରେ ପେପରଲେସ୍ ପାନ୍ କାର୍ଡ଼ ପାଇଁ ଆବେଦନ କଲେ ଏହାର ଟୋଟାଲି ଫର୍ମଟି ଓପନ୍ ହୋଇଯିବ। ଏଠି ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର, ଫର୍ମ ନମ୍ବର ଏଠି ଶୋ କରୁଥିବ, ଡିଟେଲ୍ସ ଆପଣ ଏଠି ପଢ଼ିପାରିବେ। ତାକୁ ଆପଣ ପ୍ରିଣ୍ଟ ବାହାର କରି ରଖିପାରିବେ କିମ୍ବା PDFରେ ସେଭ୍ କରିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ପୁରା ପ୍ରୋସେସ୍, ଆପଣ କିପରି ନୂଆ ପେପରଲେସ୍ ପାନ୍ କାର୍ଡ଼ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। କୌଣସି ଡକୁମେଣ୍ଟ ଆପଣଙ୍କୁ ମାଗିଲାନି, ଆପଣ ଡିଜିଟାଲ EKYC କଲେ, ପ୍ରୋସେସ୍ କମ୍ପ୍ଲିଟ୍ କଲେ, ଇ ସାଇନ୍ ପ୍ରୋସେସ୍ କମ୍ପ୍ଲିଟ୍ କଲେ, ତ ଆପଣଙ୍କର ଫଟୋ ବି ଅପଲୋଡ଼ କରିବା ପାଇଁ ପଡ଼ିଲାନି, ଆଧାର କାର୍ଡ଼ ଯେଉଁ ଫଟୋ ଥିଲା ସେଇ ଫଟୋ ପାନ୍ କାର୍ଡ଼ ଜାଗାରେ ଆସିବ। ତ ପୁରା ଡିଟେଲ୍ସ ଆପଣ ଭିଡ଼ିଓରୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିପାରିଥିବେ। ଯଦି କୌଣସି ଡାଉଟ୍ ରହିଗଲା ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏହାର ରିପ୍ଲାଏ ନିହାତି ଭାବରେ ମୁଁ ଆପଣଙ୍କୁ ଦେବି। ତ ଆପଣ ଭିଡ଼ିଓ ଦେଖିସାରିବା ପରେ ଆପଣ ଅନଲାଇନ୍ରେ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ ସାହାଯ୍ୟରେ ସହଜରେ ଏବେ ପେପରଲେସ୍ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।